ମହାପ୍ରଭୁଙ୍କ ଚଳନ୍ତୀ ପ୍ରତିମା ମଦନ ମୋହନଙ୍କ ରାମକୃଷ୍ଣ ଭୂଦେବୀ ଶ୍ରୀଦେବୀ ଓ ଶ୍ରୀକ୍ଷେତ୍ରର ପଞ୍ଚୁପାଣ୍ଡବଙ୍କର ଚାଲିଛି ଏକୋଇଶ ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା। ପ୍ରତିଦିନ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବା ସହ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଚଳନ୍ତୀ ପ୍ରତିମା ମଦନ ମୋହନ ଚନ୍ଦନ ଚକଡ଼ାରେ ପହଞ୍ଚିବା ପରେ ଆକର୍ଷଣୀୟ ଟାହିଆ ପରିଧାନ କରନ୍ତି। ତେବେ ଏହି ଟାହିଆ ପଛର ସୁନ୍ଦର କାହାଣୀ ରହିଛି ଯାହା ସମସ୍ତେ ଜାଣିନାହାନ୍ତି। ପୂର୍ବରୁ କେନ୍ଦୁଝର ରାଜା ଏହି ଟାହିଆ ଯୋଗାଉଥିଲେ। ତାଙ୍କ ପରେ ଜଗନ୍ନାଥ ବଲ୍ଲଭ ମଠରେ ଥିବା ସାଧୁ ଆଦିଗନ ଦାସଙ୍କ ପାଖରେ ଏହି ଟାହିଆ ଛାଞ୍ଚ ରହିଥିଲା। ଦଇତାପଡ଼ା ସାହିର ଅବଧୂତ ପଟ୍ଟନାୟକ ସାଧୁଙ୍କଠାରୁ ଏହି ଛାଞ୍ଚ ନେଇ ଦୀର୍ଘ 60-70 ବର୍ଷ ହେବ ଏହି ଟାହିଆ ଯୋଗାଇ ଆସୁଛନ୍ତି। ଜୁଇକଢ଼, ବଉଳ ଫୁଲ, ସୁବର୍ଣ୍ଣଗନ୍ଧା, ମଲ୍ଲି ଆଦି ସୁବାସିତ ଫୁଲ ସହ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଗୋଲାପ ଓ ରଙ୍ଗଣୀ ଫୁଲ ବ୍ୟବହାର କରି ଏହି ଟାହିଆ ପ୍ରସ୍ତୁତ କରାଯାଉଛି। ଏହି ଟାହିଆ ପ୍ରସ୍ତୁତି ପାଇଁ ଦୈନିକ 15-20 ଜଣ ନିୟୋଜିତ ହୋଇଥାନ୍ତି। ସେପଟେ ମହାପ୍ରଭୁଙ୍କ ଏହି ସେବାକାରୀ ପ୍ରସ୍ତୁତକାରୀମାନେ ନିଜକୁ ସୌଭାଗ୍ୟ ମଣୁଥିବା ବେଳେ ସମ୍ପୂର୍ଣ୍ଣ ମାଗଣାରେ ସେମାନେ ଏହି ସେବା କରୁଥିବା କହିଛନ୍ତି। ଯେଉଁ ଟାହିଆ, ଏହି ଟାହିଆରେ ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପ ହିଁ କେବଳ ବିମଣ୍ଡିତ କରାଯାଏ, ଯଥା ଜୁଇ, ଜାଇ, ବଉଳ, ହେନା, ମଲ୍ଲି ଏବଂ ବିଭିନ୍ନ ପ୍ରକାର ଯେ କି ଯାହା ସୁଗନ୍ଧିତ, ଯାହା ଚମ୍ପା, ସବୁ ସୁଗନ୍ଧିତ ପୁଷ୍ପର କଢ଼ରେ ହିଁ ତିଆରି କରାଯାଏ ଓ ଉପର ପାଖୁଡ଼ାରେ ହିଁ ତିଆରି କରାଯାଏ। ଏଥିରେ କୌଣସି ଡେମ୍ଫ ବି ଲାଗିନଥାଏ, କାରଣ ଭଗବାନଙ୍କୁ କଷ୍ଟ ହେବ କାଳେ ଟାହିଆରେ ଯେଉଁ ଫୁଲ ଲାଗେ ସେ ଫୁଲକୁ ଅମୁଣିଆ କରିବା ହେଉଛି ମୋ କାମ। ସକାଳ 7ଟାରେ ଆସିବି, ପିଲାମାନେ ଫୁଲ ଆଣିଥିବେ, ସେ ଫୁଲକୁ ଅମୁଣିଆ କରିବ, ମାନେ ତା ଦେହରେ କେଉଁଠି ପୋକଡ଼ା ଫୁଲ ଥିବ, ଫୁଟା ଫୁଲ ଥିବ କି କେଉଁଟା କ'ଣ ଥିବ, ତାକୁ ସବୁ ବଛାବଛି ଅମୁଣିଆ କରିକିରି ଧୋଇକିରି ସଜାଡ଼ିକିରି ରଖେ। ଏଇ ଆନନ୍ଦଟା ତ ଅନୁଭୂତି ଆଉ, ଏଇ ଯେଉଁ 21 ଦିନର ଆନନ୍ଦ ସେ କେବଳ ଅନୁଭବ କରିପାରିବ। ୟାର ଆନନ୍ଦ ତ କହିହେବନି, କେତେ ଆନନ୍ଦ ଲାଗେ କ'ଣ ଲାଗେ, କିନ୍ତୁ ଗୋଟେ ବର୍ଷ ସାରାର ଗୋଟେ ଅପେକ୍ଷା ଯେ କେବେ ଅକ୍ଷୟ ତୃତୀୟା ଆସିବ, ଆମେ ଟାହିଆ କାମ କରିବୁ। ରାତିରେ ଶୋଇଲେ ବି ଟାହିଆ ସ୍ୱପ୍ନ ଆମେ ଦେଖୁଥାଉ, ଇଏ ହଉ, ମାନେ ଆଉ କିଛି ଚିନ୍ତା ନଥାଏ, କେବଳ ଟାହିଆ ହଉ ଟାହିଆ, ବହୁତ ଆନନ୍ଦ ଲାଗେ, କଷ୍ଟ କିଛି ନାହିଁ। ସେପଟେ ଶ୍ରୀନଗର ସମ୍ମୁଖ ରଥଖଳାରେ ଆଜି 10ମ ଦିନରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ନିହଣ ମୁଗର ଓ ବାରିଶିମାଡ଼ ଧ୍ୱନିରେ ଗୁଞ୍ଜରି ଉଠୁଛି ରଥଖଳା। ଆସନ୍ତାକାଲି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଜନ୍ତା ଗାଢ଼ ଖୋଳାଯାଇ ତୁମ୍ବ ସହ ଅର ସଂଯୋଗ ପାଇଁ ସିଙ୍ଗଡ଼ା ବାଡ଼ିଆଯିବ। ସେହିପରି ଆସନ୍ତାକାଲି ମଧ୍ୟ ରୂପକାର ସେବକଙ୍କ ଦ୍ୱାରା ଅକ୍ଷୟ ତୃତୀୟା ଦିନ ପୂଜାର୍ଚ୍ଚନା ହୋଇଥିବା 3 12-ଫୁଟିଆ ଧୌରା କାଠର ଗୁଜ ଅନୁକୂଳ ହେବ। ସେପଟେ ଦୋଳବେଦୀ ସ୍ଥିତ କମାରଶାଳରେ ତୁମ୍ବ ପାଇଁ ଅରକଣ୍ଟା ପ୍ରସ୍ତୁତି ଓ ଚକ ଅଖ ଡେରା ନୀତି ପାଇଁ ପନ୍ଦାରୀ କାମ ଚାଲିଥିବା ବେଳେ ଆଗକୁ ବଳା, ପନ୍ଦାରୀ, ଚାବି ଇତ୍ୟାଦି କାମ ରହିଥିବା ଓଝା ମହାରଣା କହିଛନ୍ତି। ଅନ୍ୟପଟେ ଶୃଙ୍ଖଳିତ ରଥଯାତ୍ରା ଓ ଶୃଙ୍ଖଳିତ ଦର୍ଶନକୁ ନେଇ ସମସ୍ତ ପ୍ରସ୍ତୁତି କରାଯାଉଥିବା ପୁରୀ ଏସ୍ପି କହିଛନ୍ତି। ଆଗାମୀ ଦିନରେ କି ଭାରି ମାତ୍ରାରେ ଭକ୍ତମାନେ ଆମେ ଏକ୍ସପେକ୍ଟ କରୁଛୁ, ତାଙ୍କର ରେଗୁଲେସନ୍ ପାଇଁ ଆମେ ଗଡ଼ଦାଣ୍ଡରେ କେଉଁ ପର୍ଯ୍ୟନ୍ତ ବ୍ୟାରିକେଡ୍ ଏକ୍ସଟେଣ୍ଡ କରିବୁ ତାର ଆମର ଏବେ ଆନାଲିସିସ୍ ଚାଲିଛି। ଅର୍ ଟ୍ରାଫିକ୍ର ଆମର ପ୍ଲାନ୍ ରଥଯାତ୍ରା ପାଇଁ ଅର୍ ସ୍ନାନ ପୂର୍ଣ୍ଣିମା ପାଇଁ ଆମର ଫାଇନାଲ୍ ଷ୍ଟେଜେସ୍ରେ ଅଛି। ଆମେ ନେକ୍ସଟ 4-5 ଡେଜ୍ ଯେଉଁ ଆମର ଲୋକାଲ ସାହି ବାସିନ୍ଦା ଅଛି ତାକୁ ଆମେ ଫିଡ଼ବ୍ୟାକ୍ ନେବୁ। ଅର୍ ଆମର ପ୍ରାଇମ୍ ଫୋକସ୍ ରହିବ, ଆମର ଫୁଲି ଡିଭୋଟି ଓରିଏଣ୍ଟେଡ୍ ଆରେଞ୍ଜମେଣ୍ଟ ଆମେ କରୁଛୁ। ଯେଉଁ ପୁରୀରୁ ବାହାରେ ଆସିବେ ସେମାନେ କେଉଁ ପ୍ରକାରର ଡାଇଭର୍ଜନ୍ ଫେସ୍ କରିବେ, କେଉଁ ପ୍ରକାର ତାକୁ କେଉଁ ପାର୍କିଂରେ ଦିଆଯିବ ତାର ଆମେ ଫାଇନାଲାଇଜ୍ କରୁଛୁ। ଅର୍ ଯେଉଁ ଲୋକାଲ ବାସିନ୍ଦା ଅଛନ୍ତି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଲାଷ୍ଟ ଇୟର୍ ବି ମହାପ୍ରଭୁର କୃପାରେ ସବୁ ଆମ ସାଙ୍ଗରେ ବହୁତ ଭଲରେ କୋପରେଟ୍ କରୁଥିଲୁ। ଏ ଟାଇମ୍ରେ ବି ଆମେ ଇନ୍ସ୍ୟୋର୍ କରିବୁ ଯେଉଁ ଲୋକାଲ ସାହି ବାସିନ୍ଦା ଅଛନ୍ତି ତାଙ୍କର ପାଇଁ କିଛି ରିଷ୍ଟ୍ରିକ୍ସନ୍ ନାହିଁ। ଅର୍ ତାଙ୍କର ପାଇଁ ଆମେ ଏ ଟାଇମ୍ରେ ବି ଇନ୍କର୍ପୋରେଟ୍ କରୁଛୁ ଆମର ପ୍ଲାନ୍କୁ କି କେଉଁ ରୁଟ୍ ସେମାନେ ନେବେ ତାଙ୍କର ଡେ ଟୁ ଡେ ଆକ୍ଟିଭିଟିସ୍ ପାଇଁ ଅର୍ କିଛି କାହାକୁ ଏକ୍ସିଜେନ୍ସି ୟା ଏମର୍ଜେନ୍ସି ଅଛି ତାଙ୍କର ପାଇଁ। ଆମର ଆଜ୍ଞା ଅକ୍ଷୟ ତୃତୀୟା ପରେ ଯେହେତୁ ମହାରଣାଙ୍କର ଚକ ପ୍ରାରମ୍ଭିକ ପର୍ଯ୍ୟାୟ ଆରମ୍ଭ ହୁଏ, ତେଣୁ ସେହି ଅନୁସାରେ ଆମର କାମ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆମର ଯେଉଁ ଅର କଣ୍ଟା ଲାଗେ, ତୁମ୍ବର ଅର ଲାଗେ, ସେ କଣ୍ଟା ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ତା ସହିତ ତୁମ୍ବର ଭିତର ଅଂଶରେ ଯେଉଁ ପନ୍ଦାରୀ ଲାଗେ ସେ ପନ୍ଦାରୀ ମଧ୍ୟ ଚାଲିଛି, ଯେହେତୁ ଅନୁକୂଳ ବହୁତ ପାଖି ଆସିଲାଣି ଭଉଣୀ ଅନୁକୂଳ। ଭଉଣୀ ଅନୁକୂଳକୁ ଆମର ମହାପ୍ରଭୁଙ୍କର ଯେଉଁ 4 ଚକ ଉଠେ, ଆମର ଯୋଡ଼େ ଚକ ଉଠେ ଏବଂ 4 ଉଠେ ଆପଣଙ୍କ ବ୍ୟବସ୍ଥା କ'ଣ ହେଇଛି, ସେଥିପାଇଁ ପନ୍ଦାରୀ ଆମର ପ୍ରାୟ ତ୍ୱରାନ୍ୱିତ ଭାବରେ କାର୍ଯ୍ୟକ୍ରମ ଚାଲିଛି। ଆସନ୍ତାକାଲି
ମହାପ୍ରଭୁଙ୍କର ନୃସିଂହ ଚତୁର୍ଦ୍ଦଶୀ, ସେହିଦିନ ଆମର ଜନ୍ତାଗଡ଼ ଖୋଳାଯିବ ଏବଂ ସେହିଦିନ ରୂପକାରମାନେ ଆସିବେ। ସେମାନଙ୍କୁ ଆମର ଯେଉଁ ସରସ୍ୱତୀ ପୂଜାରେ ତିନି ଖଣ୍ଡ ଧୌରାକାଠ ଏବଂ ଅକ୍ଷୟ ତୃତୀୟା ଦିନ ତିନି ଖଣ୍ଡ ଧୌରାକାଠ ବାରଫୁଟିଆ ପୂଜାର୍ଚ୍ଚନା କରାଯାଏ, ସେ କାଠକୁ ଦିଆଯିବ ମହାରଣାମାନଙ୍କୁ। ସେମାନେ କଟିଂ କରିକିରି ରୂପକାରମାନଙ୍କୁ ଯୋଗାଇଦେବେ ଗୁଜ ପାଇଁ। ସେହିଦିନଠାରୁ ବର୍ତ୍ତମାନ ସେମାନେ ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ ରୂପକାରମାନେ। ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ ଜୋରସୋରରେ ଚାଲୁଥିବା ବେଳେ ଆସନ୍ତାକାଲି ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ଭୋଇ ସେବକଙ୍କ ଦ୍ୱାରା ଜନ୍ତାଗାଡ଼ ଖୋଳାଯିବା ସହ ରୂପକାର ସେବକଙ୍କ ଦ୍ୱାରା ଗୁଜ ଅନୁକୂଳ କରାଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଚିତ୍ତରଞ୍ଜନଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।